ଆଜକୁ 50 ବର୍ଷ 100 ବର୍ଷ ତଳେ ବୈଦିକ ସଂସ୍କୃତି, ଗୀତା ଭାଗବତ ପ୍ରତି ଯେତିକି ଆମର ଆଦର ଥିଲା, ଆଜି ସେ ଆଦର ଆଉ ନାହିଁ। ଆଜି ଯଦି ଆମ ପିଲା ଯଦି ବଡ଼ ହେଇ ବହୁତ ପାଠଶାଠ ପଢ଼ିକିରି ବିଦେଶ ଆମେରିକା ଯାଉଛି, ମାତା ପିତା ମାନେ ଗର୍ବର ସହ କହୁଛନ୍ତି ଆମ ପୁଅ ଆମେରିକାରେ ପାଠ ପଢୁଛି। ଗର୍ବ ଅନୁଭବ ହଉଛି କହିଲା ବେଳକୁ। ସନ୍ତାନ ଯଦି ଗୋଟେ ସଂସ୍କୃତ ବିଦ୍ୟାଳୟରେ ବେଦ ଅଧ୍ୟୟନ କରୁଛି, ଗୀତା ଭାଗବତ ଜ୍ଞାନ ପଢୁଛି, ତ ସମାଜରେ ମାତା ପିତା ମାନେ କହିବା ସମୟରେ ଟିକେ ଲଜ୍ଜିତ ଅନୁଭବ କରୁଛନ୍ତି। କହୁଛନ୍ତି ଆମ ପିଲା କଣ କରିବା, ଆଉ ଗୋଟେ ସଂସ୍କୃତ ପଢୁଛି, ଆଉ ଦୁଃଖ ଅନୁଭବ କରନ୍ତି କହିଲା। କିନ୍ତୁ ଆମେରିକା ଯାଇଛି କହିଲେ ଗର୍ବ ଅନୁଭବ କରନ୍ତି। ତ ଇଏ ହଉଛି ବର୍ତ୍ତମାନ ସମୟ, ଯୋଉଠି ଆମେ ନିଜର ସଂସ୍କୃତିକୁ ଆମେ ନିଚ ଦୃଷ୍ଟିରେ ଦେଖୁଛେ, ନିଜ ବୈଦିକ ଜ୍ଞାନକୁ ଆମେ ଆଜି ବୁଝିବା ପାଇଁ ଜାଣିବା ପାଇଁ ଚେଷ୍ଟା କରୁନେ। ଯଦି ଆମର ସନ୍ତାନ ମାନେ ପାଠ ପଢିବା ସହିତ ଗୀତା ଭାଗବତ ପଢୁଛନ୍ତି, ପିତାମାତା ପିଲା ଉପରେ ରାଗୁଛନ୍ତି, ହେ ତୁ କାହାଠୁ ଶିଖିଲୁ, ସେ ଇସ୍କନ ଯାଇକି ତୋର ମୁଣ୍ଡ ଖରାପ ହେଇଗଲା, କଣ ସେ ବ୍ରେନ୍ ୱାଶ କରୁଛନ୍ତି, ପାଠଶାଠ ନ ପଢି ଜାଗାରେ ଗୀତା କଣ ପଢୁଛୁ, ଏ ମାଳା କଣ କରୁଛୁ। ଆଉ ପିଲା ଯଦି ୟୁଟ୍ୟୁବରେ ଭିଡିଓ ଦେଖୁଛି, ଆମେ ଯାଅ ପିଲା ଆମର କେତେ ଶିଖିଲାଣି, ଅନଲାଇନ୍ କ୍ଲାସ୍ କରୁଛି, ୟୁଟ୍ୟୁବରେ ସେ କେତେ ସମୟ କ୍ଲାସ୍ କରୁଛି ଆମେ ଜାଣିଛେ।